ଆଜି ଆମେ କଣ ଜାଣିବା କହିଲ? ଶରୀରର ବିଭିନ୍ନ ଅଙ୍ଗ ହେଲା। ଆମ ଶରୀରରେ କେତେ ପ୍ରକାର ଅଙ୍ଗ ସବୁ ଅଛି ଆମେ ଜାଣିବା ହେଲା କି? এই ପିକ୍ଚର ଦେଖିକି ଜାଣିବା। ଏଇଟା କଣ? ଆଖି। ଆଖି କାଇଁ କହିଲ ତମର ସବୁ? ଆଖି କାଇଁ? ଆଖି। ଏଇଟା ଦାନ୍ତ। ଦାନ୍ତ। ଦାନ୍ତ କାଇଁ? ଏଇଟା ହାତ। ଆଙ୍ଗୁଳି। ତମର କେତେ ଆଙ୍ଗୁଳି ଅଛି? ହାତରେ କେତେଟା ଆଙ୍ଗୁଳି ଅଛି? ଗୋଟେ ହାତରେ କେତେଟା? ଗୋଟିଏ ଆମର ଏଇ ଗୋଟିଏ ହାତରେ କେତେଟା ଆଙ୍ଗୁଳି ଅଛି? 1 2 3 4 5 କେତେ ହେଲା? 5ଟା। ଗୋଟେ ହାତରେ ଆମର 5ଟା ଆଙ୍ଗୁଳି ଅଛି ହେଲା। 5 ହେଲା। 5 ଏଇଟା କଣ? ଆଣ୍ଠୁ। ଆଣ୍ଠୁ କାଇଁ? ଆଣ୍ଠୁ କାଇଁ କହିଲ? ହଁ। ଏଇଟା ଏଇଟା କଣ? ଜିଭ। ଜିଭ କାଇଁ କହିଲ? ତମର ସବୁ ଜିଭ କାଇଁ? ସକାଳୁ ଦାନ୍ତ ଘଷୁଛ ନା? ଜିଭ ଚାଟୁଛ? ଏଇଟା ନାକ। ନାକ। ନାକ କାଇଁ? ଏଇଟା କଣ? ହାତ। ହାତର ପାପୁଲି। ଏଇଟାକୁ କୁହନ୍ତି ପାପୁଲି ହେଲା। ଏଇଟା ପାଟି। ଏଇଟା ପେଟ। ପେଟ କାଇଁ ତମର?